ଠେଙ୍ଗାଧର ହାତରେ ବଇଁଶି, ଖାକି ବର୍ଦ୍ଦିର ରୁଆବ ଜାଗାରେ ସଙ୍ଗୀତର ତାନ। ରବିବାର, ରାସ୍ତାରେ ଟ୍ରାଫିକ କମ। ସ୍ଥାନ ମୁମ୍ବାଇର ୱାଡାଲା ୱେଷ୍ଟ ଷ୍ଟେସନ ଆଗ ରାସ୍ତା। ହାତରେ କିଛି ଖାଲି ସମୟ, ଏହାର ସଙ୍ଗୀତମୟ ସଦୁପଯୋଗ କରିଦେଲେ ଜଣେ ପୋଲିସ କନେଷ୍ଟବଳ। ଅବାକ୍ କରିଦେଲେ ଆଖପାଖର ସାଧାରଣ ଜନତା ଓ ଅନ୍ୟ ପୋଲିସ କର୍ମୀଙ୍କୁ। କଡ଼ରେ ଥୋଇଦେଲେ ହାତରେ ଧରିଥିବା ଲାଠି, ବ୍ୟାଗରେ ଲୁଚାଇଥିବା ବଂଶୀ ସହ ନିଜ ଭିତରେ ଲୁଚି ରହିଥିବା ସଙ୍ଗୀତ ସାଧନାକୁ ରାସ୍ତା ମଝିରେ ଖୋଲିଦେଲେ ସମସ୍ତଙ୍କ ଆଗରେ। ବଂଶୀର ଗର୍ଭ ତାଙ୍କ ଶ୍ୱାସକୁ ପରିବର୍ତ୍ତିତ କରିଦେଲା ସୁମଧୁର ସଙ୍ଗୀତରେ। ସେ ବଜାଇ ଚାଲିଲେ ବର୍ଡର ଫିଲ୍ମର ସନ୍ଦେଶ ଆତେ ହିଁ, ଚାରିଆଡ଼େ ଖେଳାଇଦେଲେ ଏକ ଅଲଗା ସନ୍ଦେଶ। ପୋଲିସମାନେ ବି ଆମ ଭଳି ମଣିଷ, ସେମାନଙ୍କ ଭିତରେ ବି ବଞ୍ଚିଛି ଏକ ସଙ୍ଗୀତପ୍ରେମୀ ଦରଦୀ ହୃଦୟ। ସଠିକ୍ ସମୟ ଓ ସୁଯୋଗ ମିଳିଲେ ସେମାନଙ୍କ ଭିତରୁ ସଙ୍ଗୀତ ଝରିପଡ଼େ ବର୍ଷା ଋତୁର ପାହାଡ଼ି ଝରଣା ଭଳି। ଏବେ ଏହି ଭାଇରାଲ ଭିଡ଼ିଓ ସମସ୍ତଙ୍କ ହୃଦୟ ଜିତୁଛି। ପୋଲିସ ଲାଠି ଯାହା କରିନପାରେ ତାହା କରି ଦେଖାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।